ରାଜ୍ୟପାଳଙ୍କୁ ଭେଟିଲେ କ'ଣ ଡିମାଣ୍ଡ କଲେ? ଦେଖନ୍ତୁ, ଡିସେମ୍ବର ମାସ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଓଡ଼ିଶାରେ ଲଘୁଚାପ ଜନିତ ଅଦିନିଆ ପ୍ରବଳ ଲଗାତାର ବର୍ଷାରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଧାନ ଫସଲ, କପା ଫସଲ ଏବଂ ପନିପରିବା ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ନଷ୍ଟ ହେଲା ପରେ ରାଜ୍ୟ ସରକାର ମାତ୍ର 8ଟି ଜିଲ୍ଲାରେ ତାର ଆକଳନ କରିବା ପାଇଁ ସେ ଘୋଷଣା କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାରେ 15ଟି ଜିଲ୍ଲାରୁ ଅଧିକ ଜିଲ୍ଲାରେ ଆମର ଅଦିନିଆ ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ଭାବରେ ଫସଲ ନଷ୍ଟ ହୋଇଛି। ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ ଯେ ତୁରନ୍ତ ଏଇ ଯେଉଁ କ୍ଷତି ହୋଇଛି, ଚାଷୀମାନଙ୍କର ଫସଲ କ୍ଷତି ହୋଇଛି, ତାର ଆକଳନ କରନ୍ତୁ। ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଦ୍ୱାରା ଆକଳନ କରିକି 15 ଦିନ ଭିତରେ ରାଜ୍ୟ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ। ଦ୍ୱିତୀୟରେ, ଚାଷୀମାନଙ୍କର ବିକଳ୍ପ ଚାଷ କରିବା ପାଇଁ ରବି ଫସଲ ପାଇଁ ମାଗଣାରେ ବିହନ, ସାର, କୀଟନାଶକ, ଔଷଧ ଯୋଗାଇ ଦେବା ସହିତ କୃଷି ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତ ଶୁଳ୍କକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରନ୍ତୁ। ଏବଂ ବାରମ୍ବାର ଓଡ଼ିଶାରେ ଲଗାତାର ଭାବରେ ପ୍ରତିବର୍ଷ ବର୍ଷା, ବାତ୍ୟା, ବନ୍ୟା, ମରୁଡ଼ି ଯୋଗୁଁ ଚାଷୀମାନଙ୍କର ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇକି ଚାଷୀମାନଙ୍କର ଅର୍ଥନୈତିକ ମାନଦଣ୍ଡ ଭୁଶୁଡ଼ି ପଡ଼ିଛି, ଏବଂ ସାରା ଦେଶରେ ଓଡ଼ିଶାର ଚାଷୀର ଆୟ ସବୁଠୁ କମ୍ ସାରା ଭାରତବର୍ଷରେ। ତେଣୁକରି ରାଜ୍ୟ ସରକାର ତୁରନ୍ତ ଆମର ରାଜ୍ୟର ସମସ୍ତ ଚାଷୀଙ୍କର ସମସ୍ତ ପ୍ରକାର କୃଷି ଋଣ ଛାଡ଼ କରିବା ପାଇଁ ଆମେ ଆଜି ଦାବି କରିଛୁ। ରାଜ୍ୟ ସରକାର ଯଦି ଏ ଦାବିକି ପୂରଣ କଲେ ତ ବହୁତ ଭଲ କଥା, ନହେଲେ ଆଗାମୀ ଦିନରେ BJP କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରାଯିବ।